ଦର୍ଶକ ବନ୍ଧୁ, ଭାରତୀୟ ଦଳରେ ଅଚାନକ ଘାତକ ଅଲରାଉଣ୍ଡର ସାମିଲ ହେଲେ, ଯିଏକି ଭାରତୀୟ ବୋଲିଂ ଏବଂ ବ୍ୟାଟିଂରେ ଯେଉଁପରି ଖେଳନ୍ତି, ତାହାକୁ ଦେଖି ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ପଛରେ ପଡ଼ିଗଲେଣି। ଦର୍ଶକ ବନ୍ଧୁ, ଏମିତି ଏକ ଅଲରାଉଣ୍ଡର, ଯିଏକି ଜସପ୍ରୀତ ବୁମରା ପରି ୟର୍କର ମାରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପରି ଅଲରାଉଣ୍ଡର, ଯିଏକି ବ୍ୟାଟିଂ ଏବଂ ବୋଲିଂରେ ବହୁତ ହି ଭଲ ଖେଳନ୍ତି ଏବଂ ରୋହିତ ଶର୍ମା ପରି ବ୍ୟାଟିଂ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ବି ରୋହିତ ଶର୍ମାକୁ ଦୁନିଆର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ମାନନ୍ତି? ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଦଳ ଯାହାକି ବିଶ୍ୱ ଜଗତରେ ଏମିତି ଏକ ଅଲରାଉଣ୍ଡର ପାଇଲା, ଯିଏକି ରବୀନ୍ଦ୍ର ଜାଡେଜା ଭଳି ଫିଲ୍ଡିଂ କରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପରି ବ୍ୟାଟିଂ ମଧ୍ୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ମଧ୍ୟ ବିବେଚନା କରନ୍ତି ଏମିତି ଏକ ଅଲରାଉଣ୍ଡର, ଯିଏକି ପଡ଼ିଆ ମଝିରେ ଚୌକା ଏବଂ ଛକାର ବର୍ଷା କରି ଚାଲିପାରେ ଏବଂ ବଡ଼ ବଡ଼ ହିଟ୍ ମଧ୍ୟ ଲଗାଇପାରେ। ଦର୍ଶକ ବନ୍ଧୁ, ଏମିତି ଏକ ଅଲରାଉଣ୍ଡର, ଯିଏକି ଟି20କୁ ଟି20 ପରି ଖେଳେ ଏବଂ ଟେଷ୍ଟକୁ ଟେଷ୍ଟ ପରି ଖେଳନ୍ତି ଏବଂ ୱାନଡେକୁ ୱାନଡେ ପରି ଖେଳନ୍ତି। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନଡେ ମ୍ୟାଚ୍ ଖେଳିବା ପାଇଁ ଯାଉଛି ଭାରତୀୟ ଦଳ ଏବଂ ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳ ପୁଣି ଥରେ ଖତରନାକ ଅଲରାଉଣ୍ଡରକୁ ସାମିଲ କରିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣି ପକାଇବା ଏମିତି ଏକ ଅଲରାଉଣ୍ଡର, ଯିଏକି ଅଚାନକ ଭାରତୀୟ ଟିମରେ ଏଣ୍ଟ୍ରି କରିଛନ୍ତି, ଘାତକ ଅଲରାଉଣ୍ଡର, ଯିଏକି ସାଉଥ ଆଫ୍ରିକା ଦଳକୁ ହରାଇବେ। ତେବେ ଦର୍ଶକ ବନ୍ଧୁ, କେ ଏଲ ରାହୁଲ ଏବଂ ରୋହିତ ଶର୍ମା ପୁଣି ଥରେ ଏମିତି ଏକ ଅଲରାଉଣ୍ଡର, ଯାହାକି ସାଉଥ ଆଫ୍ରିକା ଦଳକୁ ହରାଇବା ପାଇଁ ପୁଣି ଥରେ ଡାକିଛି। ହାର୍ଦ୍ଦିକ ପାଣ୍ଡ୍ୟା ନ ଖେଳିବା ଯୋଗୁଁ ଏମିତି ଏକ ନୂଆ ଅଲରାଉଣ୍ଡରକୁ ଭାରତୀୟ ଦଳ ସାମିଲ କରିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଅଲରାଉଣ୍ଡରଙ୍କ ବିଷୟରେ କହୁଛୁ, ଯିଏକି ଲେଫ୍ଟି ବ୍ୟାଟିଂ କରନ୍ତି ଏବଂ ଲେଫ୍ଟି ବୋଲିଂ ମଧ୍ୟ କରନ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ କୁନାଲ ପାଣ୍ଡ୍ୟାଙ୍କ ବିଷୟରେ, ଯିଏକି ପୁଣି ଥରେ ଭାରତୀୟ ଟିମରେ ଖେଳିବା ପାଇଁ ଯାଉଛନ୍ତି। ପୁଣି ଥରେ ସାଉଥ ଆଫ୍ରିକା ଗସ୍ତରେ କୁନାଲ ପାଣ୍ଡ୍ୟା ଖେଳିବା ପାଇଁ ନଜର ଆସିବେ, ଯିଏକି କେ ଏଲ ରାହୁଲ ଏବଂ ରୋହିତ ଶର୍ମା ସାମିଲ କରିଛନ୍ତି ଟିମରେ। ଦର୍ଶକ ବନ୍ଧୁ, ଯେଉଁପରି କୁନାଲ ପାଣ୍ଡ୍ୟା ଡୋମେଷ୍ଟିକ କ୍ରିକେଟରେ ପରଫର୍ମାନ୍ସ କରିଛନ୍ତି, ଡୋମେଷ୍ଟିକ କ୍ରିକେଟରେ ଯାହାକି କୁନାଲ ପାଣ୍ଡ୍ୟା 10ଟି ୱିକେଟ 2ଟି ମ୍ୟାଚରେ ନେଇଛନ୍ତି ଏବଂ 2ଟି ମ୍ୟାଚରେ 4000 ରନ୍ ମଧ୍ୟ ସଂଗ୍ରହ କରିଛନ୍ତି। ଦର୍ଶକ ବନ୍ଧୁ, କଣ ଭାରତୀୟ ଦଳ ସାଉଥ ଆଫ୍ରିକା ଦଳକୁ ପ୍ରଥମ ମ୍ୟାଚରେ ପରାସ୍ତ କରିପାରିବ କି?